जननी वन्दे उत्कल जननी। कहानी कविता एवं परंपरार आदान प्रदान माध्यमरे मु आम राज्य तथा राज्य बाहरे ओडिया भाषा साहित्यर प्रसार एवं प्रचार रे सहयोग करी।
ପିଏ ଗାନ କର ସମତୁଲ ଏହା ଲୋକିରେ କେଳେ କାବା ଡକାଇଲେ ଗୁରୁ ଚଟ ସଭା କହିଲେ ପରି କଲେ କାମ କଲେ ଦୁନିଆରେ ଦିନେ ବଡ଼ ହେବା ସଇଲା ଦିନେ ସେଇ ପିଲା ଭୁବନେଶ୍ୱର ବୋଲାଇଲା ଦେଶ ପାଇଁ କେତେ କାମ କରି ସେ କାଳ କାଳ ଦେଶ ରଖିଗଲା କହିଲା ଜାତିର କାନେ କାନେ ଉଠି ବହୁତ ଧୀରେ ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ ତୋର କିରଣରେ ଗଜ ବରବର ବୀରବାଣୀ ନବ ଜାଗରଣ ଦେଲାଣି ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମରଞ୍ଜନ ଥିଲା ପୁନା ମୂଲଟାରେ ବସିଛି ଏକ ବଣି ଜଳୁଛି ଯେତେ ମଉଲ ଫୁଲ ହିସାବ କରେ ଗଣି ଡାକିଲା ପୁନା କିଆଣେ ବଣି ଘସୁଛି ଥଣ୍ଡା ଡାଳେ ଆମ ପାଶେ ଖାଇକୁ ଯେତେ ମିଠା ପିଜୁଳି ପାଳେ ସୁନାରେ ଏକ ପଞ୍ଜୁରୀ ଗଢ଼ି ଆଣିବେ ବାବା ମୋର ମାଠୁ ମାଗି ଦେବିଲ ତତେ କଦଳୀ ଛେନା ସର ସୁନା ଗିନାରେ ଦେବିଲୁ ପାଣି ବରାଇରେ ଭାତ ବୁଲାଇ ନେବି ମେଳକୁ ତତେ ଦେଖୁନୁ କେତେ ଜାତ କହିଲା ବଣି କୁନା ବାଇନା କହିଲା ସକା ଏକା ମନରେ ତୁମ ସଦା ଥାଉ ନୀତି ହେବ ଦେଖା ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ ଆକାଶ ଥାଇ ଦେଖାଇ ମୁଇଁ ଚାଲେ ମୋ ମୁଖ ମୁଖ ମିଳୁଛି ଖାଇ ବଣର ଫଳ କେତେ ଯେ ମିଠା କରି ଗଛର ଡାଳେ ପବନ ତଳେ ଖେଳାଇ ମୁଇଁ ଦୋଳି ମନ ଆନନ୍ଦେ ଉଡ଼ି ବୁଲାଇ ଖୁସିରେ ଗାଏ ଗୀତ ନମାନେ ଯୋଡ଼ି ବରଷ କର ନମାନେ ପୁଣି ଶୀତ କୃଷ୍ଣ ବିନୋଦିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ହାତ କଳା ମାଣିକରେ ନିଧନ ସଂଖାଳି ମୋର ଦରିଦ୍ର ବସରା ତତେ ସରି ହେବ ମୋର ସୁଖ ସୀମା କଳା ମାଣିକରେ ଆକାଶ ତଳେ ଧୂଳିକ ନାମୁ ବିଶ୍ୱ ଅଧିଷ୍ଠାନ ଜୀବନେ ମୋର ନାହିଁ ତ କେବେ କାହା ସାଥେ ଅଭିମାନ ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ ଜଗତେ ମୋର କି ଯାଏ ଆସେ ଦୁଃଖ ବା ସୁଖେ ଏମିତି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର ସକଳ ଜନ ନବାରେ ସହି ମୋର ଶିର ସୃଷ୍ଟି ଦିନୁ